ଭୂତପ୍ରେତ ଉପରେ ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏହାକୁ ଆପଣ ପୁରାପୁରି ଅବିଶ୍ୱାସ କରିପାରିବେ ନାହିଁ। ଏହା ଏକ ଏମିତିକା ବିଷୟ ଅଟେ ଯାହା ଉପରେ ବହୁତ କିଛି ଚର୍ଚ୍ଚା ହେଇଛି, କିନ୍ତୁ ଏହାର ସତ କେବଳ ସେଇ ଜାଣିଥାଏ ଯିଏ ଏହାକୁ ଅନୁଭବ କରିଛି। ଆପଣ କ'ଣ ରାତିରେ ଶୋଇଲା ପରେ ପାଣି ପିଇବାକୁ କିମ୍ବା ପରିସ୍ରା କରିବାକୁ ଉଠନ୍ତି? କ'ଣ ଆପଣ ଏକ ନିଶ୍ଚିତ ସମୟରେ ଉଠନ୍ତି? କ'ଣ ଏହି ସମୟଟା ରାତି 2ଟାରୁ 3ଟା ଭିତରେ ହୋଇଥାଏ? ଯଦି ହଁ, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ, କାରଣ କେଉଁ ପ୍ରେତାତ୍ମା ଆପଣଙ୍କୁ ଶୋଇଲା ବେଳେ ଦେଖୁନି ତ, ଯାହାର ବାରମ୍ବାର ଦେଖିବା ଦ୍ୱାରା ଆପଣଙ୍କ ନିଦ ଭାଙ୍ଗି ଯାଇଥାଇପାରେ। ଆଜିର କାହାଣୀ ହେଉଛି ଥାର୍ଡ଼ ଇୟର୍ରେ ପଢ଼ୁଥିବା ମେଡ଼ିକାଲ ଷ୍ଟୁଡେଣ୍ଟ ଶ୍ରିୟାର, ଯିଏ ଏମିତିକି ଭୟଭୀତ ଘଟଣାକୁ ଅଙ୍ଗେ ନିଭେଇଛି। ଶ୍ରିୟା ତା'ର ମା ଓ ଭାଇ ସହିତ ଭଡ଼ା ଘରେ ରହିବାକୁ ଢେଙ୍କାନାଳ ଆସିଥିଲା। ସେମାନଙ୍କୁ ଭଡ଼ା ଘରେ ରହିବାର ମାତ୍ର 4 ମାସ ହେଇଥିଲା। ଶ୍ରିୟା ପ୍ରତିଦିନ ରାତିରେ 2ଟା ବେଳେ ପାଣି ପିଇବାକୁ ଉଠୁଥିଲା। ବହୁତ ଦିନ ପର୍ଯ୍ୟନ୍ତ ରାତିରେ ଭଲ ଭାବରେ ପାଣି ପିଇ ଶୋଇବା ପରେ ବି ତାକୁ ଅଧା ରାତିରେ ବି ଅଚାନକ ଶୋଷ ଲାଗେ। ରାତିରେ ଥରେ ଉଠିବା ପରେ ତାକୁ ଭଲ ଭାବରେ ଆଉ ନିଦ ଆସେନି। ଦିନ ପରେ ଦିନ ବିତିଗଲା, କିନ୍ତୁ ତା'ର ଏଇ ପ୍ରୋବ୍ଲେମ୍ ଠିକ୍ ହେଲା ନାହିଁ। ପ୍ରଥମେ ପ୍ରଥମେ ଲାଗିଲା କି ବୋଧହୁଏ ତା'ର ଏଇଟା ଗୋଟେ ଅଭ୍ୟାସ, କିନ୍ତୁ ଗୋଟେ ଦିନ ରାତିରେ ତା ସାଥିରେ ଏମିତି ଏକ ଘଟଣା ଘଟିଲା, ତା'ର ଜୀବନର ସବୁ କିଛି ବଦଳିଗଲା। ସେଦିନ ରାତିରେ ସବୁଦିନ ପରି ଶ୍ରିୟା ପାଣି ପିଇବାକୁ ଉଠିଥାଏ, କିନ୍ତୁ ସେ ରାତିଟି ବାକି ଦିନଠାରୁ ଟିକେ ଅଲଗା ଥିଲା। ପାଣି ପିଇବା ପରେ ଶ୍ରିୟା ଯେମିତି ଫ୍ରିଜ୍ ବନ୍ଦ କଲା, ସେତେବେଳେ ତା'ର ହୋସ୍ ଉଡ଼ିଗଲା। ତା ପଛରେ ଲାଗିଥିବା ମିରରରେ ଦେଖିଲା ଫ୍ରିଜ୍ ପାଖରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଥିବାର, ଯାହାର କି ଛାଇ ତାକୁ ଦେଖାଗଲା। ତା ପାଖରେ ଆଉ ଜଣେ ସ୍ତ୍ରୀ ଲୋକ ବି ଥାଏ। ଏହା ଦେଖି ଶ୍ରିୟା ଭୟରେ କାନ୍ଦିବାକୁ ଲାଗିଲା, କିନ୍ତୁ ଏ କ'ଣ, ତା ପାଟିରୁ କୌଣସି କଥା ବାହାରୁ ନଥାଏ। ସେ ତା'ର ହାତ ଗୋଡ଼ ହଲାଇ ପାରୁନଥିଲା, ତା'ର ଦେହ ସାରା ଝାଳ ବହିଯାଉଥାଏ, ଆଉ ସେ ଭୟରେ ଥରି ଉଠୁଥିଲା। ସେ ସ୍ତ୍ରୀ ଲୋକର ଛାଇ ତା ଆଡ଼କୁ ମାଡ଼ି ଆସୁଥିଲା। ଯେମିତି ପାଖକୁ ପାଖକୁ ସେ ଛାଇଟି ଆସେ, ସେତେବେଳେ ଶ୍ରିୟା ଜୋରରେ ଚିତ୍କାର କରିବାକୁ ଲାଗିଲା। ଠିକ୍ ସେହି ସମୟରେ ଶ୍ରିୟାର ମା ସେ ଘରକୁ ଆସନ୍ତି ଆଉ ଶ୍ରିୟାକୁ ବେହୋସ ପଡ଼ିଥିବାର ଦେଖନ୍ତି। ଶ୍ରିୟା ହୋସରେ ଆସିଲା ବେଳକୁ ଆଖି ଖୋଲି ଦେଖେ ତ ସକାଳ ହେଇଯାଇଥାଏ। ଶ୍ରିୟା ତା ସହିତ ଘଟିଥିବା ଘଟଣା ବିଷୟରେ ସବୁ କହିଲା, କିନ୍ତୁ ଶ୍ରିୟାର ଭାଇ ଶ୍ରିୟାକୁ କହିଲା ଏ ହେଉଛି ସ୍ଲିପ୍ ପାରାଲିସିସ୍, ମାନେ ନିଦ ଯୋଗୁଁ ହେଉଛି। ସକାଳେ ପାଖ ପଡ଼ିଶାମାନେ କହିଲେ ଯେ ଏଠାରେ ପ୍ରଥମେ ଏକ ମହାନ୍ତି ଫ୍ୟାମିଲି ରହୁଥିଲେ। ଦିନେ ରାତିରେ ଜଣା ନାହିଁ ଅଚାନକ ମହାନ୍ତି ବାବୁଙ୍କର ସ୍ତ୍ରୀ ଆରପାରିକୁ ଚାଲିଗଲେ। ତାଙ୍କ ସ୍ତ୍ରୀଙ୍କର ତଣ୍ଟି ଚିପି ହତ୍ୟା ମାମଲାରେ ଜେଲ୍ ହେଇଥିଲା। ମହାନ୍ତି ବାବୁ ଶେଷ ଯାଏ କହୁଥିଲେ ଯେ ସେ ତାଙ୍କ ସ୍ତ୍ରୀକୁ ମାରିନାହାନ୍ତି। ଏହା ଶୁଣି ଶ୍ରିୟାର ମା ସେଇଦିନ ସନ୍ଧ୍ୟାବେଳେ ଘରେ ହୋମଯଜ୍ଞ ଆଦି କଲେ। ତା ପରଠାରୁ କେବେ ବି ଶ୍ରିୟାର ନିଦ ଅଧରାତିରେ ଜମା ବି ଖୋଲେ ନାହିଁ।